ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଜାଣନ୍ତୁ ଖୁସି ଖବର ହେଲା କି ଏବେ ଅସ୍ଥାୟୀ ଲିଷ୍ଟ ନୂଆ ତାଲିକା ଏବେ ପ୍ରକାଶ ହେଇଛି, ଯିଏକି ସେ ତାଲିକାର ଯେଉଁମାନେ ଅଣ୍ଡର ପ୍ରୋସେସ୍ ଲେଖୁଛି ଆଗରୁତିଆ ଗୋଟେ ତାଲିକା ଗୋଟେ ବାହାରିଛି। ଏଟା ଆମ ନୂଆ ସରକାର ନୂଆ ତାଲିକା କାଢ଼ିଛନ୍ତି। ଚାଲନ୍ତୁ ଆମେ ନୂଆ ତାଲିକା କିପରି ଆମେ ଜାଣିବା। ସେଠାରେ ଆମ ନାଁ ଅଛି, ଆମେ ଇଲିଜିବୁଲ୍ ନୁହେଁ କି ଯୋଗ୍ୟ ଅଛୁ କି ନାହିଁ ଆମେ ଜାଣିବା ପାଇଁ ପ୍ରଥମେ ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲେ ଗୁଗଲରେ ସର୍ଚ୍ଚ ମାରନ୍ତୁ ସୁଭଦ୍ରା ଯୋଜନା ଅଫିସିଆଲ ମାର୍କେଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ସବା ତଳକୁ ଉପରେ ଯିବେ, ଗୋଟେ ଲେଖା ହେଇଥିବ ବେନିଫିସିଆରୀ ଲିଷ୍ଟ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖା ହେଇଥିବ ଆପଣଙ୍କ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ସିଲେକ୍ଟ କରିଦେବ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଜଣେଇ ଦେବା ପାଇଁ ଭଦ୍ରକକୁ ଚୁଜ୍ କରିଦେଉଛି। ଭଦ୍ରକ ଚୁଜ୍ କରିସାରିଲା ପରେ ତାପରେ ଆସିବ ସିଲେକ୍ଟ ବ୍ଲକ। ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ଚାଲନ୍ତୁ ମୁଁ ଗୋଟେ ବ୍ଲକ ଚୁଜ୍ କରିଦେଉଛି। ସେ ବ୍ଲକର ମୁଁ ଚୁଜ୍ କରିଦେଉଛି ସେଇ ଭଦ୍ରକ ଉପରେ ଚୁଜ୍ କରିଦେଉଛି। ତାପରେ ଆସିବ ଆମର ଗ୍ରାମ ପଞ୍ଚାୟତ ଜିପି, ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଚାଲନ୍ତୁ ମୁଁ ମଧ୍ୟ ଏଥିରୁ ଗୋଟେ ସିଲେକ୍ଟ କରିଦେଉଛି। ବରହମପୁର ସିଲେକ୍ଟ ହେଇସାରିଲା ପରେ ଭିୟୁ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଜାଣନ୍ତୁ ଏବେ ଆସିଲା ପ୍ରିଭିୟସଲି ଇଲିଜିବୁଲ୍ ଲିଷ୍ଟ, ଅସ୍ଥାୟୀ ଲିଷ୍ଟ। ଜାଣନ୍ତୁ ଲିଷ୍ଟର କାହା ନାଁ ଅଛି, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଯେତେ ଜଣଙ୍କର ନାଁ ଅଛି ସେମାନଙ୍କର ଏ ଲିଷ୍ଟରେ ଶୋ କରିଦେବ। ଶେଷ ଜଣଙ୍କର ନାଁ ଅଛି, ଆପଣ ଯଦି ନାଁ ଅଛି ଆପଣ ଚେକ୍ କରିପାରିବେ। ଆଉ